ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସମସ୍ତଙ୍କୁ ଗୁରୁର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଦେଖାଉଛି ଗୁରୁର ସବୁ ଦୁଷ୍ଟାମି, ଗୁରୁ କ'ଣ କ'ଣ ସବୁ କରୁଛି। ଦେଖନ୍ତୁ, ଥାକରେ ଠିଆ ହେଇକି, ହାତ ଭରା ଦେଇକି ଠିଆ ହେଇକି ସବୁ ଗୋଟେ ଗୋଟେ ଜିନିଷ କରି ତଳେ ସବୁ କାଢ଼ିକି ପକାଉଛି। ଆପଣମାନେ ଭଲରେ ଦେଖନ୍ତୁ, ଘର ସବୁ କେତେ ଅଳିଆ କରିଛି ଗୁରୁ। ଛୁଆମାନଙ୍କର ଏଇସବୁ ଗୁଣଟା ମୁଁ ଜାଣିପାରେନି, ଏମାନେ କେମିତି ଏମାନେ ସବୁ ଖାଲି ଜିନିଷ ଫୋପାଡ଼ନ୍ତି ସବୁ। Oh, new. ତ ଗୁରୁ ଏବେ ନିଜେ ମନକୁ ଠିଆ ହେଲାଣି, ତାକୁ ଆଉ କାହାକୁ ଧରିକି ଠିଆ ହେବାକୁ ପଡ଼ୁନି, ସେ ନିଜେ ହାତ ଭରା ଦେଇ ଠିଆ ହେଇଯାଉଛି। ସେଥିପାଇଁ ତାକୁ ବହୁତ ଇଣ୍ଟରେଷ୍ଟ ଲାଗୁଛି ଠିଆ ହେଇକି ସବୁ ଜିନିଷ ଫୋପାଡ଼ିବା ପାଇଁ ଥାକରୁ। ଆପଣମାନେ ଦେଖୁଛନ୍ତି ସବୁ ଜିନିଷ କେମିତି ସବୁ ବାହାରେ ଖେଳେଇକି ପକେଇଛି। ଗୁରୁ, ଏ ଗୁରୁ, କ'ଣ କରୁଛ ତମେ? ଆଁ, ଖେଳୁଛ? ଏଇଟା ତମର ଖେଳ? ଛୁଆମାନଙ୍କର ସବୁ ଅଦ୍ଭୁତ ପ୍ରକାରର ଖେଳ, ଏଇଟା ବି ତାଙ୍କର ଗୋଟେ ଖେଳ ହିଁ। ତ ତାଙ୍କର କଣ୍ଢେଇ ଖେଳ ବାଦେ ଏଇଟା ବି ଗୋଟେ ଖେଳ, ସବୁ ଜିନିଷ ନେଇ ଫୋପାଡ଼ିବା। ଗୁରୁ ଏବେ ମିଛ କାନ୍ଦ ବି କାନ୍ଦିବାକୁ ଲାଗିଲାଣି, ଯେଉଁଟାକୁ ଫଲ୍ସ କ୍ରାଏ, ଫେକ୍ କ୍ରାଏ କୁହନ୍ତି। ତ ଯେମିତି ଛୁଆମାନଙ୍କୁ ଗୋଟେ ଜିନିଷ ଫୋପାଡ଼ି ଦେବେ ଆଉ ତା ହାତକୁ ନଦେଲେ ସେମାନେ କାନ୍ଦନ୍ତି, ତ ସେଇଭଳିଆ ବି ଗୁରୁର ଆରମ୍ଭ ହେଇଛି। ଯେମିତି ଲାଗିବ ସେ ଅରିଜିନାଲି କାନ୍ଦୁଛି, କିନ୍ତୁ ଆକ୍ଚୁଆଲି ସେଇଟା ମିଛ କାନ୍ଦ ତା'ର ଥାଏ, ସେମିତି ବି ସିଏ ଆରମ୍ଭ କଲେଣି। ଆଉ ଛୁଆମାନଙ୍କର ଧୀରେ ଧୀରେ ବହୁତ ଜିଦ୍ଦି ବି ଗୋଟେ ବଢ଼ିଲାଣି। ଯଦି ତାକୁ ଏଇଠି ମୁଁ ବସେଇଦେବି, ସେ ପୁଣି ଆଉଥରେ ଠିଆ ହେବ, ଯେତେ ଥର ବସିବି ସେତେ ଥର ହିଁ ଠିଆ ହେବ। ତ ଏଇଟା ହିଁ ବର୍ତ୍ତମାନ ତାଙ୍କର ଛୁଆ ଅବସ୍ଥାରେ ତାଙ୍କର ଏଇ ପ୍ରକୃତି, ତାଙ୍କର ବାଲ୍ୟ ପ୍ରକୃତି। ତାପରେ ଧୀରେ ଧୀରେ ସିଏ ବୁଝିବା ଅବସ୍ଥାକୁ ଆସିବେ। ଗୁରୁ, ତମର କ'ଣ ଚାଲିଛି? ସରିନି ଏଯାଏଁ? ଦେଖନ୍ତୁ, ଗୁରୁର ଏଯାଏଁ ବି ସରିନି। ତାର ଜିନିଷ ସେ ଯେତେ ପାରିବ ସେତେ ଜିନିଷ ଫୋପାଡ଼ି ପାରିବ। ତା ହାତ ପହଞ୍ଚିଲା ପର୍ଯ୍ୟନ୍ତ ଯେତେ ଜିନିଷ ଅଛି ସେ ସବୁ ଜିନିଷକୁ ଫୋପାଡ଼ିବ। ଦେଖନ୍ତୁ, ସେ ତାର ମିଛ କାନ୍ଦ ଆରମ୍ଭ କରିଦେଲା। ସେ ଏଠି ବହୁତ ସମୟ ଠିଆ ହେଇଗଲାଣି, ଯେହେତୁ ବସିବାକୁ ଟ୍ରାଏ କରୁଛି, ବସିପାରୁନି। ମୁଁ ଚେଷ୍ଟା କରୁଛି ସେ କେମିତି ନିଜେ ମନକୁ ବସୁ। ଯଦି ନ ବସିପାରିଲା ତାହେଲେ ତାକୁ ବସେଇଦେବି। ବହୁତ ଚେଷ୍ଟା କରୁଛି ବସିବାକୁ, ନିଜେ ଠିଆ ହେଇଯାଉଛି, କିନ୍ତୁ ଠିଆ ହେଲା ପରେ ପୁଣି ବସିବା ତା ପକ୍ଷରେ ସମ୍ଭବ ହେଉନି। ଦେଖନ୍ତୁ, ତାକୁ ବସେଇଦେଲି। ଦେଖନ୍ତୁ କେମିତି ସବୁ ଜିନିଷ ବିଛାଡ଼ି ହେଇକି ପଡ଼ିଛି। हे हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?